ଭାରତ ସାମ୍ନାରେ ଯେପରି ଆତ୍ମସମର୍ପଣ କରିଥିଲ ସେହିଭଳି ସ୍ଥିତି କରିବୁ। ପାକିସ୍ତାନକୁ ଖୋଲା ଖୋଲି ଧମକ ଦେଲା ତାଲିବାନ। ପାକିସ୍ତାନ ଭାରତ ଆଗରେ 1971 ଯୁଦ୍ଧ ପରେ ଆତ୍ମସମର୍ପଣ କରିଥିବା ଫଟୋ ମଧ୍ୟ କଲା ସେୟାର। ପାକିସ୍ତାନର ସ୍ଥିତି ଏବେ କିଛି ଦିନ ହେଲା ଦୟନୀୟରୁ ଅତି ଦୟନୀୟ ହେବାରେ ଲାଗିଛି। ପାକିସ୍ତାନକୁ ଏବେ ତାଲିବାନ ମଧ୍ୟ ଛାଡ଼ୁନାହିଁ, ଅପମାନିତ କରୁଛି, ପାକିସ୍ତାନର କଟା ଘାରେ ଲୁଣ ଦେଉଛି। ଏବେ ତାଲିବାନ ପାକିସ୍ତାନକୁ ଖୋଲାଖୋଲି ଭାବେ ଧମକ ଦେଇଛି। ପାକିସ୍ତାନ ତାଲିବାନକୁ ଧମକ ଦେବା କାରଣରୁ ତାଲିବାନ ମଧ୍ୟ ପାକିସ୍ତାନକୁ ଛାଡ଼ି ନାହିଁ, କେବଳ ପାଲଟା ଧମକ ଦେଇ ନାହିଁ ବରଂ ସାର୍ବଜନୀନ ଭାବେ ଅପମାନିତ କରିଛି। ଏବେ ପାକିସ୍ତାନରେ ତେହେରିକେ ତାଲିବାନ ପାକିସ୍ତାନ ବା ଟିଟିପି ପ୍ରବଳ ମାତ୍ରାରେ ଆକ୍ରମଣ କରୁଛି। ପାକିସ୍ତାନର ଖେବ୍ର ପୁଖତନ୍ଖୁବା ରାଜ୍ୟରେ ପ୍ରବେଶ କରି ଟିଟିପିର ଆତଙ୍କବାଦୀମାନେ ପ୍ରତିଦିନ ପାକିସ୍ତାନୀ ସୈନିକ ପୁଲିସ କର୍ମୀଙ୍କୁ ମାରୁଛନ୍ତି, ତାଙ୍କର ପୁଲିସ ଥାନା ଉପରେ କବ୍ଜା କରି ନେଉଛନ୍ତି। ଏଭଳି ପରିସ୍ଥିତିରେ ପାକିସ୍ତାନୀ ରାଜ୍ୟ ଖେବର ପୁଖତନ୍ଖୁବା ରାଜ୍ୟର ପୁଲିସ ମଧ୍ୟ ତାଙ୍କୁ ଡରୁଛି। ଟିଟିପିର ଆତଙ୍କବାଦୀମାନଙ୍କୁ ଦେଖିବା ମାତ୍ରେ ଛତ୍ରଭଙ୍ଗ ଦେଉଥିବା ଦେଖିବାକୁ ମିଳୁଛି। ଏଭଳି ଲଗାତାର ଆକ୍ରମଣ ପରେ ପାକିସ୍ତାନୀ ସେନାର ମନୋବଳ ମଧ୍ୟ ଅତ୍ୟନ୍ତ ତଳକୁ ଖସିସାରିଛି। ଏଭଳି ପରିସ୍ଥିତିରେ କେବଳ ଯେ ସେନା ଓ ପୁଲିସର ସ୍ଥିତି ଖରାପ ହେଉଛି ତା ନୁହେଁ, ବରଂ ପାକିସ୍ତାନ ସରକାରର ସ୍ଥିତି ମଧ୍ୟ ଖରାପ ହେଉଛି। ତେଣୁ ଏଭଳି ସ୍ଥିତିରୁ ବର୍ତ୍ତିବା ପାଇଁ ଓ ବାହାଦୁରୀ ଦେଖାଇବା ପାଇଁ ପାକିସ୍ତାନର ଗୃହମନ୍ତ୍ରୀ ରାଣା ସନୁଲ୍ଲା ତାଲିବାନଙ୍କୁ ଧମକ ଦେଇଥିଲେ। ସେ କହିଥିଲେ ଯେ ଯଦି ତେହେରିକେ ତାଲିବାନ ପାକିସ୍ତାନ ତାର ଆକ୍ରମଣକୁ ନ ରୋକେ ତେବେ ପାକିସ୍ତାନ ଆଫଗାନିସ୍ତାନ ମଧ୍ୟରେ ପ୍ରବେଶ କରି ତାଙ୍କୁ ମାରିବ। ତାଲିବାନ ଏହାର କଡ଼ା ଜବାବ ଦେଇଛି। ତାଲିବାନର ନେତା ୟାସିର ଅହମ୍ମଦ ଟ୍ୱିଟରରେ ଏହାର କଡ଼ା ଉତ୍ତର ଦେଇ ପାକିସ୍ତାନକୁ ପାଲଟା ଧମକ ଦେବା ସହ ଭାରତୀୟ ସେନା ହାତରୁ ପାକିସ୍ତାନ ସେନାର ହୋଇଥିବା ଲଜ୍ଜାଜନକ ପରାଜୟର ଫଟୋକୁ ସେୟାର କରିଛନ୍ତି। ଏହି ଐତିହାସିକ ଫଟୋ ଭାରତୀୟ ସେନାର ବୀରତ୍ୱର ପ୍ରତୀକ। 1971 ମସିହା ଡିସେମ୍ବର ମାସ 16 ତାରିଖ ଦିନ ଏହି ଫଟୋ। ଏହି ଫଟୋରେ ପାକିସ୍ତାନୀ ସେନାର କମାଣ୍ଡର ଆମିର ଅବଦୁଲ୍ଲା ଖାନ୍ ନିଆଜି ଭାରତୀୟ ସେନା ଆଗରେ ଆତ୍ମସମର୍ପଣ କରୁଥିବା ଡକ୍ୟୁମେଣ୍ଟରେ ହସ୍ତାକ୍ଷର କରୁଛି। ଏହି ଆତ୍ମସମର୍ପଣ ପରେ ପାକିସ୍ତାନ ଭାଙ୍ଗିଥିଲା ଓ ବାଂଲାଦେଶର ଉଦୟ ହୋଇଥିଲା। ଏହି ଫଟୋକୁ ସେୟାର କରି ତାଲିବାନ ନେତା ପାକିସ୍ତାନ ଉପହାସ କରି ଲେଖିଛନ୍ତି ଯେ ପାକିସ୍ତାନର ଗୃହମନ୍ତ୍ରୀ ଜି ଏହା ବଡ଼ ବଡ଼ ସାମ୍ରାଜ୍ୟର କବରସ୍ଥଳୀ। ଆଫଗାନିସ୍ତାନ, ସିରିଆ କିମ୍ବା ପାକିସ୍ତାନ ନୁହେଁ, ଆମ ଉପରେ ଆକ୍ରମଣ କରିବା କଥା ଭାବ ନାହିଁ, ନହେଲେ ଭାରତ ସମ୍ମୁଖରେ ଯେପରି ପାକିସ୍ତାନ ଆତ୍ମସମର୍ପଣ କରିଥିଲା ସେହିଭଳି ଲଜ୍ଜାଜନକ ସ୍ଥିତି ପୁଣି ଥରେ ହେବ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।